ଜୟମାଚର୍ଚ୍ଚିକା ଆଜି ପବିତ୍ର ଚନ୍ଦନ ଯାତ୍ରା ଯେଉଁ ଅସହ୍ୟ ଗରମରେ ଯେଉଁ ହୁଏ ଜ୍ୟେଷ୍ଠ ମାସରେ ଆମର ମାଆଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ର ଭଉଁରୀ ଉତ୍କଳ ଭଉଁରୀ ଯେଉଁଦିନ ହୋଇଥାଏ ପାଞ୍ଜିରେ ତାର ଠିକ୍ ପୂର୍ବ ଦିନରୁ ତିନି ଦିନ ଧରି ଆମର ଏଠି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ମାଆଙ୍କର ସନ୍ଧ୍ୟା ଧୂପ ପରେ ମାଆଙ୍କୁ ଏକ ସୁସଜ୍ଜିତ ବିମାନରେ ମାଆଙ୍କର ଯେଉଁ ଅଛି ବିଜେ ପ୍ରତିମା କନକ ଦୁର୍ଗାଙ୍କୁ ନିଆଯାଏ ଏବଂ ବଜାରରେ ଏକ ଶୋଭାଯାତ୍ରା ବିରାଟ ଶୋଭାଯାତ୍ରା ତିନି ଦିନ ଧରି ହୋଇଥାଏ। ସେଥିରେ ମାଆଙ୍କୁ ଆମର ମହାନଦୀରେ ନେଇ ମାଆଙ୍କର ଯେଉଁ ଚାପ ଡଙ୍ଗା ଅଛି ସେଇ ଚାପ ଡଙ୍ଗାରେ ମାଆଙ୍କୁ ଟିକେ ନୌକା ବିହାର ହୁଏ ଆଉ ସେଠି ଭୋଗ ହୁଏ। ପରେ ମାଆ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିରକୁ। ଆମର ତାପରେ ଯାହା ପୂର୍ବ ନୀତିରୀତି ଅଛି ଆମର ଧୂପ ଅନୁଷ୍ଠିତ ହୋଇଥାଏ। କେବଳ ଚର୍ଚ୍ଚିଆ ଠାକୁରାଣୀ ବୋଧେ ମହାନଦୀର ଆମର ସେ ଯେଉଁ ରେଣୁକା ଘାଟ ଅଛି ରେଣୁକା ଘାଟରେ ଯାଇକି ମାଆ ଚାପ ଖେଳିଥାନ୍ତି। ଯେମିତି ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ହେଉଛି ମାଆଙ୍କର ଯେଉଁ ଚନ୍ଦନ ଯାତ୍ରାରେ ଚାପ ମାଆ ନଦୀରେ ଖେଳିଥାନ୍ତି।